ଜଗନ୍ନାଥ ମାଲିକେ। Welcome to my YouTube channel, A Blogger is here. ଆଜି ଆମେ ଆସି ପହଞ୍ଚି ଯାଇଛେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଗ୍ରାମ ସୁଆଣ୍ଡ ଗ୍ରାମରେ। ଏହି ଗ୍ରାମଟି ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ପୁରୀଠାରୁ ଏହି ଗ୍ରାମର ଦୂରତା ହେଉଛି ମାତ୍ର 20 କିଲୋମିଟର। ଚାଲନ୍ତୁ ଏକ୍ସପ୍ଲୋର କରିବା, ଭିତରେ ଯାଇ ଗୋପବନ୍ଧୁଙ୍କର ପୀଠ ଦେଖିବା, ଜନ୍ମସ୍ଥଳୀ ଦେଖିବା, ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ଦେଖିବା ଏବଂ ଗୋପବନ୍ଧୁଙ୍କର ଷଠିଶାଳ ଦେଖିବା, ଗୋପବନ୍ଧୁଙ୍କର ପାର୍କ ଦେଖିବା। ଗୋପବନ୍ଧୁଙ୍କର ଗାଁଟି ବହୁତ ସୁନ୍ଦର ଥିଲା। ଗ୍ରାମର ଆରମ୍ଭରେ ହର ହର ମହାଦେବଙ୍କର ଏକ ଶିବଙ୍କର ମନ୍ଦିର ଥିଲା। ଏହି ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଏବେ ଆସି ଆମେ ପହଞ୍ଚିଗଲେ ଗୋପବନ୍ଧୁଙ୍କର ସଂଗ୍ରହାଳୟ ବା ମ୍ୟୁଜିୟମରେ। ଏଇଟି ପାର୍କ ଭିତରେ ଅବସ୍ଥିତ। ଚାଲନ୍ତୁ ଯିବା ଭିତରକୁ। ଟିକେଟ୍ କାଉଣ୍ଟର ଠାରେ ଟିକେଟ୍ କରି ଆମେ ଭିତରକୁ ପ୍ରବେଶ କରିଥିଲୁ। ଟିକେଟ୍ର ମୂଲ୍ୟ ଥିଲା, ମ୍ୟୁଜିୟମ୍ ଟିକେଟ୍ର ମୂଲ୍ୟ ଥିଲା 10 ଟଙ୍କା ଏବଂ ଗୋପବନ୍ଧୁଙ୍କର ଜନ୍ମସ୍ଥାନ ବା ଷଠିଘରର ମୂଲ୍ୟ ଥିଲା 10 ଟଙ୍କା। ଟିକେଟ୍ଟି କାଟିକିରି ଆମେ ଭିତରକୁ ପ୍ରବେଶ କରିଥିଲୁ। ଚାଲନ୍ତୁ ଯିବା ଭିତର, କେତେ ଖୁବସୁରତ ହୋଇଛି। ଚାଲନ୍ତୁ। ଉତ୍କଳର ମଣି ବୋଲି ଗୋପବନ୍ଧୁ କ'ଣ ପାଇଁ କୁହାଯାଏ? ଚାଲନ୍ତୁ ତାଙ୍କ ବାୟୋଗ୍ରାଫି ଜାଣିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଏହି ମହାନ ଆତ୍ମା ଜନ୍ମଗ୍ରହଣ କରିଥିଲେ 1877 ମସିହା ଅକ୍ଟୋବର 9 ତାରିଖରେ। ଜନ୍ମସ୍ଥାନ ଥିଲା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ପିତା ଥିଲେ ବୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀ। ବିବାହ 12 ବର୍ଷରେ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କର ନାମ ଥିଲା ମୋତି ଦେବୀ। 1898 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଗୋପବନ୍ଧୁ ଏବଂ 1900 ମସିହାରେ କଟକ ରେଭେନ୍ସାରେ ଏଫ୍ ଏ ପାସ୍ କରିଥିଲେ। ଦେନ୍ 1904 ମସିହାରେ କଟକ ରେଭେନ୍ସାରେ ବି ଏ ପାସ୍ କରିଥିଲେ ଗୋପବନ୍ଧୁ ଦାସ। ତାପରେ ସେ 1906 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ବ୍ୟାଚେଲର ଇନ୍ ଲରେ ପାସ୍ କରିଥିଲେ। ତାପରେ ସେ କିଛି ଦିନ କଲିକତାରେ ଓକିଲାତି କରିଥିଲେ ଏବଂ ଓକିଲାତି ତାଙ୍କୁ ଭଲ ନ ଲାଗିଥିବାରୁ ସେ ଆସିକରି ଶିକ୍ଷକତା କରିଥିଲେ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ, ଯାହାକି 1909 ମସିହାରେ ସେ ପ୍ରତିଷ୍ଠା କରିଥିଲେ ଏବଂ 1919 ମସିହାରେ ସେ ସମାଜ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ। ଏବେ ଆମେ ଆସି ପହଞ୍ଚି ଯାଇଛେ ଗୋପବନ୍ଧୁ ମ୍ୟୁଜିୟମ୍ ବା ସଂଗ୍ରହାଳୟରେ। ସଂଗ୍ରହାଳୟରେ ଆମେ ଟିକେଟଟାକୁ ଦେଖାଇ ଭିତରକୁ ଏଣ୍ଟ୍ରି କରିଥିଲୁ। ଚାଲନ୍ତୁ ଭିତରକୁ ଯିବା ଏବଂ ଆମ ମହାନ ଆତ୍ମା ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ୍ ଭିତରେ କ'ଣ ରହିଛି ତାକୁ ଦେଖିବା। ମ୍ୟୁଜିୟମ୍ ଭିତରେ ଆମେ ଢେର ସାରା ଫଟୋଚିତ୍ର ଦେଖିବା ସହିତ ଗୋପବନ୍ଧୁଙ୍କର ମହମ ମୂର୍ତ୍ତି ଏବଂ ସେ ଟାଇମ୍ରେ ଗୋପବନ୍ଧୁ କିପରି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଲୋକଙ୍କ ସହିତ କିପରି ଡିସ୍କସ୍ କରୁଥିଲେ, ସେସବୁ ଆମେ ଦେଖିଥିଲୁ ମହମ ମୂର୍ତ୍ତିରେ। ମ୍ୟୁଜିୟମ୍ଟି ବହୁତ ସୁନ୍ଦର ଥିଲା। ଏହିଠାରେ ଗୋପବନ୍ଧୁ ଗାନ୍ଧିଜୀଙ୍କ ସହିତ ମିଶି ସତ୍ୟାଗ୍ରହରେ ଯୋଗଦାନ ଦେଇଥିଲେ। ଗୋପବନ୍ଧୁ ଏକ କବିତାଟିଏ ଲେଖିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ"। ଏ କବିତାଟି ଏହି ଜେଲରେ ଲେଖିଥିଲେ ସେ। ଯେତେବେଳେ ବ୍ରିଟିଶମାନେ ତାଙ୍କୁ କଏଦ କରିଥିଲେ, ଏହି ଜେଲ ଭିତରେ ଗୋପବନ୍ଧୁ ଦାସ ଏହି କବିତାଟି ଲେଖିଥିଲେ। କେତେ ମହାନ ଆତ୍ମା ଥିଲେ ସେ! ଏହି ଡଙ୍ଗାଟିରେ ଗୋପବନ୍ଧୁ ଦାସ ଯେତେବେଳେ ବନ୍ୟା, ମରୁଡ଼ି ଇତ୍ୟାଦି ଇତ୍ୟାଦି ପଡ଼ିଥାଏ, ଡଭାର ନାମକ ଏକ ଜାଗାରେ ଗୋପବନ୍ଧୁ ଦାସ ଏହି ଡଙ୍ଗାରେ ସହସ୍ର ଜୀବନ, ବନ୍ୟା ମରୁଡ଼ି ପଡ଼ିଥିବା ସମୟରେ ସହସ୍ର ଜୀବନ ରକ୍ଷା କରିଥିଲେ। ଏହିପରି ଭାବରେ ଗୋପବନ୍ଧୁ ଦାସ ଦାନ ଦେଉଥିଲେ। ଏ ଦାନ ଦେଇଥିବା ବ୍ୟକ୍ତି ଜଣକ ନିଜ ଖାଇବା ଗୋପବନ୍ଧୁ ଦାସ ତାଙ୍କୁ ପ୍ରଦାନ କରିଥିଲେ। ଇଏ ଭୋକରେ ଥିଲେ ବୋଲି ନିଜ ଖାଇବାକୁ ସେ ପ୍ରଦାନ କରିଥିଲେ। ସବୁ ସରିଯାଇଥିଲା ଯେତେବେଳେ ଖାଇବା, ଜଣେ ଉପାସ ଥିଲେ, ତାଙ୍କୁ ସେ ପ୍ରଦାନ କରିଦେଇଥିଲେ। ଏହିଠାରେ ଗୋପବନ୍ଧୁ ଦାସଙ୍କର କଠଉ ରହିଛି। ଚାଲନ୍ତୁ ଦେଖିବା ଗୋପବନ୍ଧୁ ଦାସଙ୍କ କଠଉଟି। ଏହି କଠଉଟିକୁ ଗୋପବନ୍ଧୁ ଦାସ ବ୍ୟବହୃତ କରୁଥିଲେ ଏବଂ ଗୋପବନ୍ଧୁ ଦାସ ପଢ଼ା ଲେଖା ଥିଲେ। କବିତା ଲେଖିବା ସହିତ ଦେଶ ବିଦେଶର ସବୁ ପ୍ରକାର ଜିନିଷ ଲେଖି ଚାଲିଥିଲେ। ଜୀବନ୍ତ ପରି ପରିଲକ୍ଷିତ ହେବ ଦୃଶ୍ୟ ଦେଖନ୍ତୁ। ଗୋପବନ୍ଧୁ ଦାସ ସତ୍ୟାଗ୍ରହରେ ଯୋଗଦାନ ଦେଇଥିଲେ। ତାପରେ ଆମେ, ମ୍ୟୁଜିୟମ୍ଟି ବହୁତ ସୁନ୍ଦର ଥିଲା, ତାପରେ ଆମେ ବାହାରକୁ ଚାଲି ଆସିଥିଲେ। ଚାଲନ୍ତୁ ସିନେମାଟିକ୍ ସଟ୍କୁ ଦେଖିବା, ପାର୍କକୁ ବୁଲିବା। ଚାଲନ୍ତୁ ସିନେମାଟିକ୍ ସଟ୍। 1924 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିଟି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାପରେ ଗୋପବନ୍ଧୁ ଦାସ ଉତ୍କଳମଣି ରୂପରେ ନାମିତ ହୋଇଥିଲେ। ଚାଲନ୍ତୁ ଏବେ ବୁଲିଯିବା ଚିଲଡ୍ରେନ୍ସ ପାର୍କ। ଆ ଭିତରେ ବହୁତ ସୁନ୍ଦର ଛୋଟ ପିଲା ଖେଳିବା ପାଇଁ ଏକ ପାର୍କଟେ ଅବସ୍ଥିତ ଅଛି। ଆପଣ ଫ୍ୟାମିଲି ସହିତ ଆସିଲେ ଆପଣ ଚିଲଡ୍ରେନ୍ ମାନଙ୍କୁ ବଢ଼ିଆ ସେ ଖେଳିପାରିବେ, ବହୁତ ଏଞ୍ଜୟ କରିପାରିବେ ପିଲା। ଦେଖନ୍ତୁ, ବହୁତ ସାରା ଜିନିଷ ରହିଅଛି। ତାପରେ ଆମେ ବାହାରିଥିଲେ ବହୁତ ସାରା ବୁଲାବୁଲି କରିବା ପରେ ଯିବା ଏବେ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ ବା ଷଠିଶାଳାକୁ। ସେଠି ଦେଖିବା, ସେ ଜାଗାକୁ ଏକ୍ସପୋଜ କରିବା, କ'ଣ ରହିଛି, କିପରି ଗୋପବନ୍ଧୁ ବାସ କରୁଥିଲେ, କେମିତି ତାଙ୍କ ଜୀବନଶୈଳୀ ଥିଲା। ଚାଲନ୍ତୁ ଦେଖିବା ଏବଂ ଉପଭୋଗ କରିବା। ଛୋଟ ଛୋଟ ପିଲାମାନେ ବି ଦେଖିବା ପାଇଁ ଆସିଥିଲେ ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ସହିତ ଷଠିଶାଳାକୁ। ମ୍ୟୁଜିୟମ୍ ଦେଖିକି ଏବେ ସେମାନେ ବି ଫେରୁଛନ୍ତି ଷଠିଶାଳା। ଏବେ ଆମେ ଆସି ପହଞ୍ଚି ଯାଇତେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷଠିଶାଳାକୁ, ଯେଉଁଠାରେ କି ଜନ୍ମଗ୍ରହଣ କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ଗୋପବନ୍ଧୁଙ୍କର ଜନ୍ମସ୍ଥଳୀଟି ବହୁତ ସୁନ୍ଦର ଥିଲା। ଏ ମହାନ ବ୍ୟକ୍ତିଙ୍କର ଆଉ ଗୋଟେ କାର୍ଯ୍ୟ ଜାଣିଛନ୍ତି ମାଲିକେ? ଏ ମହାଶୟ ଭାର୍ଗବୀ ନଦୀରେ ଥରେ ବନ୍ୟା ଆସିଥିଲା, ଯେଉଁ ସମୟରେ କି ଲୋକଙ୍କର ଘର ଦ୍ୱାର ସବୁ ବୁଡ଼ି ଯାଉଥିଲା। ସେହି ସମୟରେ ତାଙ୍କ ପତ୍ନୀ କହିଥିଲେ, ମୋ ଦେହ ପୁଅର ଦେହ ବହୁତ ଅସୁସ୍ଥ ଅଛି। କିନ୍ତୁ ଏ ମହାନ ଆତ୍ମା ନିଜ ପୁଅକୁ ବାଡ଼େଇ ଦେଇ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବା ପାଇଁ ଧାଇଁ ଯାଇଥିଲେ ଏବଂ ଶେଷରେ ପାଇଥିଲେ ପୁଅର ମୃତ ଶରୀର। ଏହି ମହାନ ଆତ୍ମା ଏହି ଜାଗାରେ ଶୟନ କରିଥିଲେ। ଏଇଠି ଥିଲା ତାଙ୍କର ଶୟନ କକ୍ଷ। ଏମିତି ଲଟକଣ ବ୍ୟବହୃତ ହେଉଥିଲା ସେ ସମୟରେ। ତାପରେ ଚାଲନ୍ତୁ ପଛକୁ ଯିବା, ପଛରେ କ'ଣ ରହିଛି ଗୋପବନ୍ଧୁଙ୍କର। ଚାଲନ୍ତୁ। ଏଇଠି ଥିଲା ଗୋପବନ୍ଧୁଙ୍କ ବାରିପଟ। ଏଇଟା ଥିଲା ଢିଙ୍କିଶାଳ। ଏଇଟା କେବଳ ଗୋପବନ୍ଧୁଙ୍କର ଢିଙ୍କିଶାଳ ନଥିଲା, ଏଇଟା ବହୁ ଦୁଃଖୀ ରଙ୍କି ମାନଙ୍କୁ ସେବା କରିବା ପାଇଁ ବ୍ୟବହୃତ ହେଉଥିଲା। ତାଙ୍କ ଖାଦ୍ୟ ଏଠାରେ କୁଟା ଯାଉଥିଲା। ଏଇଠି ଥିଲା ଗୋପବନ୍ଧୁଙ୍କର ହାଣ୍ଡିଶାଳ। ଏଠାରେ ରନ୍ଧା ଖାଦ୍ୟ ଗୋପବନ୍ଧୁ ରାନ୍ଧି କରି ଡଙ୍ଗାରେ ନେଇକି ବହୁତ ଗରିବଙ୍କୁ ସାହାଯ୍ୟ କରୁଥିଲେ। ଆପଣମାନଙ୍କୁ ଏ ଭିଡ଼ିଓଟି ମୋର କିପରି ଲାଗିଲା, କମେଣ୍ଟ କରି ଜଣାଇବା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି କହିବେ। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ପୋଲିସ ମଉସାଙ୍କ ହସଟା ପୁରା କଷ ଥିଲା ମାଲିକେ।